ଦର୍ଶକ ବନ୍ଧୁ, ଏବେ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଡେରି ନକରି ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସୁନେନା ଏପିସୋଡ଼। ଦର୍ଶକ ବନ୍ଧୁ, ଏବେ ସୁନେନାଙ୍କୁ ସିଏ ନେଇଯାଇଛନ୍ତି ଆଉ ଏବେ ତାଙ୍କ ଛାତ ଉପରେ ଏବେ ବିବେକ ଦେଖୁଛନ୍ତି। କିନ୍ତୁ ଏବେ ସେଇ ଗୁଣ୍ଡା, ଏବେ ସେ ଗୁଣ୍ଡା କହୁଛନ୍ତି ସୁନାଙ୍କୁ ବସିବା ପାଇଁ ତାଙ୍କ ବାଇକରେ ଯେ ସୁନା ଡାଇରେକ୍ଟ ମନା କରିଦେଇଛନ୍ତି ଆଉ ହଁ, ମୁଁ ତମ ଗାଡ଼ିରେ ବସିବିନି, ମୁଁ ଏମିତି ଚାଲିଯିବି। କିନ୍ତୁ ସେ କହୁଛନ୍ତି ନା, ଏବେ ସେମାନଙ୍କୁ ଉପରେ ଯିବାକୁ ହେବ ଆଉ ତୁମେ ବସ, ଏମିତି କହିଲେ। କିନ୍ତୁ ଏବେ ସେ ରାଗିଲେ ଆଉ ତାପରେ ବସି ସେଇଠି ପଡ଼ିଲେ। ଆଉ ଏବେ ବିବେକ ସେଥିରୁ ଛାତ ଉପରୁ ଦେଖିଥିଲେ, କିଛି କହିନପାରିଥିଲେ ଆଉ ତାପରେ ସିଧା ଜଙ୍ଗଲକୁ ଗଲେ ଆଉ ସେଇଠି ସେ ତାଙ୍କୁ ମାରିବାକୁ ଚେଷ୍ଟା କଲେ। କିନ୍ତୁ ହଠାତ୍ ଏମିତି ବହୁତ ଚିତ୍କାର କଲେ ଆଉ ଏବେ ସୁନା କହୁଛନ୍ତି ଆଉ ତାଙ୍କୁ ଜାବୁଡ଼ା ବି ମଧ୍ୟ ମାରିଛନ୍ତି। କିନ୍ତୁ ଏବେ ସେ ମାନୁଛନ୍ତି। ତାପରେ ସିଧା ବିବେକ ସେଇଠି ପହଞ୍ଚିଲେ ଆଉ ତାକୁ ଜବାବ ଦେଲେ, ସୁନା ମୋର, ଆଉ ତୋତେ ଏମିତି କିଏ କହିଲା ସୁନା ମୋର ବୋଲି? ସେ ଜବାବ ଦେଲେ ଆଉ ତାଙ୍କୁ ଏମିତି ମାର ମାରିଲେ ଆଉ ସେଇଠାରୁ ସେ ଚାଲିଗଲେ। ଏବେ ଏବେ ସୁନାକୁ କହୁଛନ୍ତି, ତୁମ କ'ଣ ହେଇଛି ସୁନା, ତୁମେ କୁହ, ତୁମକୁ କିଏ ଏମିତି କରିଛି ସେଇଟା ତୁମ ପାଖରେ ଅଛି, ଡର ନା। ଆଉ କିଏ ତୁମକୁ ଏମିତି କରିଛି ସେଇଟା କୁହ, ମୁଁ ତାକୁ ଦେଖିନେବି, ଏମିତି କହିଛନ୍ତି। କିନ୍ତୁ ସୁନା କହିପାରୁନଥିଲେ।